विवेक शून्य मनुष्य स्वार्थपर अहंकार ता जीवन में श्रेष्ठ आसन बसवा असंभव तथापि मनुष्य सब जानी शुणी दैवी शक्ति को अस्वीकार करे भगवान को मध्य निंदा करे हाँ हाँ भगवान को मध्य निंदा करे स्वामी मोता को निंदा करू नहीं स्वामी सत्यभामा प्रशंसा मत करि पारु नहीं कारण से रुक्मिणी भावुच मोठारु श्रेष्ठ सत्य मो पछरा से तुम हाथ धरि अपराध करि मो काले तार पाद सेविका दास सत्यभामा पति और पत्नी उभय उभय को जते मन दे फल पाइले मध्य जने भोजन कले अन्य जनक उदर भरे नहीं सत्यभामा ए संसार मध्य जी भोजन करे मात्र ता निज पाई प्रभु सत्यभामा तुम्हें ताहले मत घृणा करूछ प्रभु सत्यभामा प्रशंसा करूछति से पाशाली रुक्मिणी को सत्यभामा जे सूर्य को चाहि अन्य दिग को चाहिबो ताको खाली दिछिबा अंधकार मात्र निज गौच माने करिबो किंतु कहारी को देखि पारिबो नहीं हाँ सत्यभामा कहारी को देखि पारिबो नहीं सुंदरी तुम्हें मो उपरे अभिमान करिछ सुंदरी अभिमान करिछ मोहर उपरे प्रिया रे मनु तेज अभिमान हो मनु तेज अभिमान संसार नुहे भजन मनु तेज अभिमान हो मनु तेज अभिमान क्षमा मुक्ति शांति करी मनु तेज अभिमान हो मनु तेज अभिमान मत प्रभु अंतर भावुं पर
ए द्वारिका के नुहंती मोहर समस्त प्रशंसा करती से पाछाली रुक्मिणी को किपरि तोसे विपत्ति को मोहर ଆଉ କିପରି ହୋଇବି ତାଙ୍କର ସ୍ନେହ ଭାର୍ଚନ ହଁ ହଁ କିପରି ହୋଇବି ତାଙ୍କର ସ୍ନେହ ଭାର୍ଚନ ଭକ୍ତି ସ୍ନେହ ମମତା ସମ୍ମାନ କେହି କାହାକୁ ମାଗିଲେ ମିଳେ ନାହିଁ ସତ୍ୟ ଯାଚିଲେ ମଧ୍ୟ କେହି ଗ୍ରହଣ କରନ୍ତି ନାହିଁ ମୋ କଥାଟା ନ କହିଲେ ଭଲ ହୁଅନ୍ତା କାରଣ ତୁମେ ଯେତେ ଆପଣା ହେଲେ ମଧ୍ୟ ତୁମେ ହେଉଛ ମୋ ସପତୁଣୀ ଅବଶ୍ୟ ମନଟା ଭଲ ନଥିଲେ ସବୁ କଥା ଗୁଡ଼ିକ ଖରାପ ଲାଗେ ନିଜର ମଣିଷ ଗୁଡ଼ିକ ମଧ୍ୟ ପର ପରି ଦିଶନ୍ତି ଜିଭଟା ସୁସ୍ୱାଦୁ ଖାଦ୍ୟ ରସଟା ଆସ୍ୱାଦନ କରେ କିନ୍ତୁ ତାକୁ ସଂଯତ୍ନ କଲେ ସେ ଜିଭଟା ଦିନେ ମୃତ୍ୟୁ ମୁଖକୁ ଟାଣି ନେଲେନି ମୃତ୍ୟୁ ମୁଖକୁ ଟାଣି ନିଏ ଏ ମର ଜଗତରେ ମରଣଟା ଚିରନ୍ତନ ସତ୍ୟ ସତ୍ୟ ହୁମା କିନ୍ତୁ ମରଣ ସମୟ ନ ଆସିବା ଯାଏ କେହି କାହାକୁ ମାରି ପାରିବ ନାହିଁ କିମ୍ବା ତାରି ପାରିବ ନାହିଁ ଅଭିମାନ ପ୍ରତିବତା କେବେ ନ ହୁଅଇ ଅହଙ୍କାରୀ ସଦା ସଦା ପାହାଚେ ବସାଇ ଛବି ପ୍ରତିମା ମଧ୍ୟରେ ନ ଦେଖ ଦେବତା ଭକ୍ତି ଚିତ୍ରା ହୃଦୟ ନୂଆ କଥା ତେବେ ଯାଇ ଭକ୍ତି ତୋର ହୋଇବ ସାର୍ଥକ ନହେଲେ ଆରେ ତୋର ବିପତ୍ତି କାର ମତେ ପଣି ଯାଉଛି ଭକ୍ତି ଜ୍ଞାନ ଶିକ୍ଷା ଯିଏ ନିଜର ଗୃହ ଦେବତାକୁ ପୂଜା ଆରାଧନା କରି ଅନ୍ୟକୁ କରୁଛି ପୂଜାର ସମ୍ମାନ ସେ ହେବ ପୁଣି ସତୀ ପ୍ରତିବ୍ରତା ହଁ ହଁ ସେ ହେବ ପୁଣି ସତୀ ପ୍ରତିବ୍ରତା नारायण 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 ଦେବର୍ଷି ଦେବର୍ଷି प्रणाम माता ଦେବର୍ଷି माता ए कौन माता तुम मनटा कहीं दुख माता ତୁମେ କୁହ ଦେବର୍ଷି ମୁଁ କ'ଣ କରିବି ପ୍ରାଣର ଠାକୁର ମଧ୍ୟ ମତେ ପରପରି ଲାଗୁଛନ୍ତି ତୁମେ କୁହ ଦେବର୍ଷି ମୁଁ ଏବେ କ'ଣ କରିବି କିପରି କିପରି ତୋଷି ବିପତ୍ତିକୁ ମୋହର କୁହ ଦେବର୍ଷି କିପରି ତୋଷି ବିପତ୍ତିକୁ ମୋହର नारायण माता तुम्हें कौन प्रभु को संदेह करुछ माता ଦେବର୍ଷି ତାହାଙ୍କ ଅନ୍ତରେ ଛବି ସମାନ ନା ସେ ମତେ ଭାବୁଛନ୍ତି ପର ସେ ପାଚାଲି ରୁକ୍ମିଣୀକୁ ଭାବୁଛନ୍ତି ନିଜର ହଁ ହଁ ସେ ପାଚାଲି ରୁକ୍ମିଣୀକୁ ଭାବୁଛନ୍ତି ନିଜର ତେବେ ତୁମ ପତିଙ୍କ ମଙ୍ଗଳ ପାଇଁ କର ତୁମେ ପ୍ରତିକାର ଦେବର୍ଷି ନିଜ ପତିକୁ ନିଜର କରିବା ପାଇଁ କର ତୁମେ ବ୍ରତ ଉପାସନା କ'ଣ କହିଲେ ଦେବର୍ଷି ଦେଖିବ ସବୁ ଠିକ ହୋଇଯିବ ମାତା କ'ଣ କହିଲେ ଦେବର୍ଷି ମାତା ବ୍ରତ ହଁ ମାତା ଉପାସନା ଧୀରମତି ଶୁଣ ସତୀ ବ୍ରତ ସାର କରିବ ଏ ପୁରା ପବିତ୍ର ଅନ୍ତର ଦେବର୍ଷି ଧୀରମତି ଶୁଣ ସତୀ ବ୍ରତ ସାର କରିବ ଏ ପୁରା ପବିତ୍ର ଅନ୍ତର ଧୀରମତି ଶୁଣ ସତୀ ବ୍ରତ ସାର କରିବ ଏ ପୁରା ପବିତ୍ର ଅନ୍ତର
ଦେବର୍ଷି पतिଙ୍କ मंगल करी मैं व्रत उपासना देवी अर्ण वस्त्र डकाई ब्राह्मण पति को कुशल करिन कामना हेबी तांकर मनर प्रेमिका हाँ हेबी तांकर मनर प्रेमिका आउ एथरा देखिबे एकसे फूल के परि तुलसी पूजा करी हेबु सती प्रतिव्रता हाँ हाँ तुलसी पूजा करी हेबु सती प्रतिव्रता कारण मु हेउची सक्रादित्य नंदिनी सत्य भामा भामा